মা বাউতিল মোর মা
ଆମେ ବଡ଼ ବଡ଼ ହୋଟେଲର ଝିଅ ବୋହୂମାନଙ୍କୁ ନେଇ ବହୁତ ପ୍ରୟୋଗ କରୁ। ଆଉ ଶୁଣୁ ବାଳ କାଟିବ ଛାଡ଼ି ତୁ ଶଳା କୁଜି ନେତା ସାଜିଛୁ। ଶଳା ମୁଁ ଫସିବି ମାନେ ତତେ ବି ଶଳା ନ ଫସେଇ ଛାଡ଼ିବି। ଖାଇଛି ମାନେ ଅଙ୍ଗାର ହବିବି ତ ଖପରା ହବିବି ଏଇଠି ସାରେ ତମେ ଫସିଲେ ଆଉ ମୁଁ ଫସିବି ମୁଁ ବି ଫସିବି। ଆରେ ଏ ପରିସ୍ଥିତିରେ ପଳାଅତି ସହଜୀବିତ ସାର୍ ସାରେ ଆସୁନ ଟିକେ ଆସ ଚାରିପଟ କବାଟ ଦେଇ ପଳେଇ ଯାଆନ୍ତୁ ସାରେ ନହେଲେ ଏ ଘୋଳପୁର ପିଲା ଯେମିତି ମାତିଛନ୍ତି ସାର୍ ଗୋଟିଏ ମାରିବେ ଆଣ୍ଠୁ ଘଟିକି ସାର୍ ଗୋଟିଏ ବି ପାଠ ପାଇବେନି ଜାଣିଲେ ବାଡ଼େଇ ତ ବାଡ଼େଇ ପୁରା ତାଙ୍କୁ ଫଟେଇ ଦେବି। ଭଲ କହିବେ ମୁଁ ତ ଯାଇ ସେଠି ଲୁଚିବି। ଆମେ ତୁ କଣ କରିବୁ? ଆରେ ମୋ କିଆ ମୁଁ ସବାଳିବି ଏଇଠି ଢେଙ୍କାନ ଆଜ୍ଞା କଥାଟା ଅବଶ୍ୟ ତୁ ଠିକ କହିଛୁ ହେଲେ ମୁଁ ଯୋଉଠି ଲୁଚିଲେ ବି ଏ ଶଳା ପୋଲିସ ବାଲା ଗୁଡାକ ଡାହାଳ କୁକୁର ଭଳିଆ ମତେ ଖୋଜି ଖୋଜି ଆରେଷ୍ଟ କରିବେ। ଗୋଟେ ଉପାୟ ଚିନ୍ତା କରନ୍ତୁ ସାର୍ ଭୋଟ ଆଫିଡେଟ୍ କରି ନିଜ ନାଁ ଗାଁ ପରିଚୟ ସବୁ ଚେଞ୍ଜ କରିଦିଅନ୍ତୁ ବେଶରେ ଓଡ଼ିଶାରେ ଲୁଚିକି ରୁହନ୍ତୁ ଏମିତି ବେଟର ହବ ତମକୁ ଭଲ ମତେ ବି ଭଲ। ଖାଇବାରେ ଅଛୁ ଆଜ୍ଞା ମୁଁ ଶଳାଟି ପଳେଇବି କୋର୍ଟ ଆଫିଡେଭିଟ୍ କରିଦେବି ଯାଇ ଏଠି ଲୁଚେଇବି। ଏବେ ଏଠି ଥିବା ମୋର ସବୁ ସମ୍ପତ୍ତି ସବୁ କଣ ହବ? କିମ୍ଭିର ଯାଇକି ମଝି ରହିଲେ ୟାର ସମ୍ପତ୍ତିରେ ଲୋଭ ଲୋକ ଗୁଡାକ ମତେ ମାରିଦେବେ ମୋ ପ୍ରତି ବହୁତ ବିପଦ। ଆଜ୍ଞା ସାର୍ ମତେ ଏଠୁ ଖସିଯିବାକୁ ହବ। ମୁଁ ଶଳାଟି ଯାଉଛି ଆଉ ଏଠି ମୋର ସବୁ ସ୍ଥାବର ସମ୍ପତ୍ତି ରହିଲା ବୁଝିଲୁ ତ ଭଲରେ ମନେ ରଖିବୁ। ପଶୁ ପଶୁ ଏ ଶଳାଟି ପଳେଇଲା ଏ ଶଳା ଯେମିତି ହଉଥିଲା ଶଳା ପିଟିକି ମତେ ମାରି ପକେଇଥାନ୍ତା। ଏ ବାନର ସେନା ଯେମିତି ହଉଛନ୍ତି ଗୋଟିଏ ମାରିଲେ ତଳେ ପଡିବନି। ଆସ ଶଳା ଯାହା କରିବ ସନ୍ଧ୍ୟା ବାରିକ କରିବ ଆସ ଯାହା ଦେଖାଯାଏ। ଟୋଟାଲେ ସବୁ ନେଇଗଲେ ଗୋଟିଏ ବି ନାଇଁରେ।
এইরে বাপ সে আর তো ଅଛି ଛୁଆ ମୁଁ ଆସିବା ପୂର୍ବରୁ ସିଏ ଖସି ପଳେଇଛି ବାପ ଆମ ହୃଦୟ ଫାଟି ଯାଉଛି ରେ ବାପ ପିଲାଟା ଖସି ପଡିଆ ଭାବୁଛି କୁଆଡେ ଚରେଇରେ ଗୋଟେ ଜଣେ ଟଙ୍କା ନୁହଁ 22 ଲକ୍ଷ ଟଙ୍କା ନେଇକି ମୋର ପଳେଇଲା ବାପ କୋଉଟେ ଅଛି ମଉକା ଇରେ ବାପ ତମଠୁ ବି ନେଇଛି এইটি বাপ ତମେ ମାନେ ଗଲ ମୁଁ ବୁଝେଇବି ହେଲା ଟଙ୍କା ପୁଅଟା ଭଲ ତମକୁ ଲାଗିଲା ଜାମ ଘଣ୍ଟା ପଇସା ନେଇକି କୋଉଠୁ ଗଛ ଲଗେଇବେ ମୁଁ ତ ମାୟା ଜାଲରେ ଫସିବା ଲୋକ ନୁହଁ ଆଇଛି ମାନେ ଟଙ୍କାଟା ନେବି ତୁ କିଏ କିରେ କିଏ ଚିରେ ନେତେ ଚିରେନୁ ମୁଁ ପେଣ୍ଡୁ ଆଉ ଟଙ୍କା ନ ପାଇଲେ ସେଇ ଦେବି ତ କେନ୍ଦୁ ସେ ଶଳା ବୃଦ୍ଧ ବୟସର ପ୍ରବଳ ପଣ୍ଡୁ ମାଏଟା ବଢା এইটি বাপ পেন্ডু এরে বাপ ନହେଲେ ପଚେଇ ଦେବି ତ ଗାଣ୍ଠୁ আ আ তু পট এইটি বাপ তু তো সরা সুখি তাপেড়া হয়ে গলুণু এইটি বাপ ক্ষীর ক্ষীর পিউনু সরা এতে ক্ষীর দোকান পড়িছি ক্ষীর পিউনু হ্যাঁ এই যে নে বাপ এই 50 টଙ୍କା টি নে এইটি ଆମ ଗାଁ ବଜାରରୁ ସିଧା ମାଡ଼ି ଯିବୁ ବଜାରୁ ହଁ ବଜାର ସିଧା ମାଡ଼ି ଯାଇଛି ଦିଟା ଫେରେ ଆଣିବୁ ଫେରେ এইটি ବାପ ପୁରା ଚପ ଚପ କରି ପିଇବୁ এইটি ପୁରା 2 ଦିନରେ ଶଳା ମୋଟା ହେଇଯିବୁ କିଏ 50 ଟଙ୍କାରେ କ୍ଷୀର କ୍ଷୀର ତ 28 ଟଙ୍କା ଲିଟର 50 ଟଙ୍କାରେ କ୍ଷୀର ହବ ସବୁ ହବ କ୍ଷୀର ଯେତେ ପିଇଲେ କଣ ହବ ଆଉ କୁଆଡେ ଯାଉଛି ତମ ଦିହ ସାଙ୍ଗରେ ସବୁ ତୁ ମୋ ଝିଅକୁ ନୁଙ୍ଗୁଡେଇବା ଆରମ୍ଭ କଲୁ ହେଇଛି ଶଳା ନୁଙ୍ଗୁଡା ହେଲେ ତୁ ହିଁ ତାକୁ ବାହା ହବୁ ଜାଣିଲୁ ଆଉ ପଇସା କଣ ଏଇଠି ଭାବିଲେ ସବୁ ଶ୍ୱଶୁର ବୁଢାକୁ ଦେଇଦେଲେ ଆଉ ତମ ଝିଅ এইটি ତାକୁ ବି ମୁଁ ତତେ ଦେଇଦେଲି ହେଲା ପୁରା ହିସାବ ବରାବର ହେଇଗଲା ଏଇ ସତରେ ସତ କଥା ଆଉ ମାନେ ତମେ ମୋ ଶ୍ୱଶୁର ଭାଉଜ ଭାଉଜ ମୁଁ 4 ଦିନ ହେଲାଣି ଫୋନ ଉପରେ ଫୋନ କରି ଚାଲିଛି ନା ତମେ ଫୋନ ଉଠଉଛ ନା ପଇସା ପଠଉଛ ଯଦି ପାଠ ପଢେଇ ନ ପାରିବ ତାହେଲେ ତମେ ବିଦେଶ କଣ ପାଇଁ ପଠଉଥିଲ ଭାଇ ତୁ କେତେବେଳେ ଆସିଲୁ ଏଇ ଏବେ ଆସିଲିନି ଆଉ ଘର ଭିତରେ ନ ଯାଇ ଦାଣ୍ଡ ଦୁଆ ଠିଆ ହେଇଥିଲେ କଣ ହେଇଛି ଏମିତି ରାଗୁଛୁ କାହିଁକି ଆରେ ରାଗିବେନି ଆରେ ମୁଁ 4 ଦିନ ହେଲା ଫୋନ ଉପରେ ଫୋନ କରି ଚାଲିଛି ନା କେହି ଫୋନ ଉଠଉଛନ୍ତି ନା ମତେ ଟଙ୍କା ପଠଉଛନ୍ତି ଟଙ୍କାଟା ରୋଜଗାର କରିନଥିବେ ତୁ ତ ଆମ ଅଭାବ ସଂସାର କଥା ଜାଣିଛୁ ମୋ ମନ କହୁଛି ଭାଇ ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ମୋ ପାଖକୁ ନିଶ୍ଚୟ ପଠେଇଦେବେ ପଠେଇବେ ଭାଇ ମୁଁ କଣ
କଲେଜରୁ ଚଢ଼ା ଖାଇସାରିବା ପରେ ଆରେ ତୁ ଏମିତି ରାଗୁଛୁ କାହିଁକି ରେ? ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏ ଭାଇ ତୁ ଜାଣିଛୁ ବଡ ଭାଇକୁ ବ୍ରେନ୍ ଟ୍ୟୁମର। କାମ କରିବାକୁ ଯାଉଛନ୍ତି ତତେ ପାଠ ପଢିବା ପାଇଁ ଆଉ ଆମ ମାନଙ୍କ ମୁହଁରେ ଦିଅଳି ଦିନଟା ଖାଇବା ଦେବା ପାଇଁ। ଆରେ ଯିବ ସେଇଟା କର୍ତ୍ତବ୍ୟ। ଆଉ ତୁ କହିଲୁ ସିଏ କରିବେନି ତ କରିବ କିଏ? ଆରେ ତୁ ବଡ ଭାଇ ବିଷୟରେ ଚିନ୍ତା କରିଛୁ? ସେ ସଦାବେଳେ ଆମ କଥା ଚିନ୍ତା କରୁଛନ୍ତି। ଏ ଭାଇ 3 ମାସ ଭିତରେ ଭାଇଙ୍କ ମୁଣ୍ଡ ଅପରେସନ ନହେଲେ ସେ ଆଉ ବଞ୍ଚିବେନି ରେ। ଆରେ ଏଇ କଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡିଛୁ। ସେଇ 2 ମାସ ଭିତରେ ମୁଁ ଡକ୍ଟର ହେଇସାରିଯିବି। ଆଉ ମୁଁ ସତ କହୁଛି ରେ ଜୀବ, ମୁଁ ମୋ ନିଜ ହାତରେ ଭାଇଙ୍କ ମୁଣ୍ଡକୁ ଅପରେସନ କରିବି। ଭଗବାନ କରନ୍ତୁ ତମ ଚୁଣ୍ଡା ସତୁରେ ହଉ। ତମ ଭାଇ ତମରି ହାତରେ ଭଲ ହେଇଯାଆନ୍ତୁ। କେମିତି ପାଠ ପଢିବି ଆଉ କେମିତି ଡକ୍ଟର ହେବି? ମତେ ଯାହା ଲାଗୁଛି ମୋ ପାଠ ପଢା କେବେ ବି କମ୍ପ୍ଲିଟ ହେଇପାରିବନି। କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ମତେ ତ ପାଠ ପଢେଇ ଡାକ୍ତର କରିବି ବୋଲି ମୁଁ ମୋ ଜୀବନକୁ ବାଜି ଲଗେଇବି। କେମିତି ପାଠ ପଢିବି ଭାଇ, କେମିତି ଡକ୍ଟର ହେବି? କଲେଜ ଫିସ୍ ହେଉଛି 30,000 ଟଙ୍କା, ଆଉ ହଷ୍ଟେଲ ଫିସ୍ ହେଉଛି 1.5 ଲକ୍ଷ ଟଙ୍କା। ଏସବୁ ଯଦି ନ ପଡ଼େ ତାହେଲେ ମତେ କଲେଜରୁ ତଡ଼ିଦେବେ। ଏଭଳି କଥା କହି ମତେ ଚେତାବନୀ ଦେଇଛନ୍ତି। ତମେ କହିଲ ଭାଇ ଏଭଳି ପରିସ୍ଥିତିରେ ମୁଁ କରିବି କ'ଣ? ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ। ମାଲିକକୁ ନେହୁରା ହେଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ ହବ ବୋଲି। ଏ ଟଙ୍କାଟା ତୁ ନେଇଯା। ତୁ ତ 2 ମାସ ପରେ ଡାକ୍ତର ହେଇପାରିବୁ। ତୁ ତ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବୁ। ତମେ ତ ମୁଣ୍ଡକୁ ଧରି ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ନିହାତି ହବା ଦରକାର। ପାଗଳାଟା ଆରେ ମୁଣ୍ଡ ଅପରେସନ ଆଜି ନ ହେଇଛି ଆଉ 2 ମାସ ପରେ ହବ। ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲା, ତା ଜୀବନ ବେକାର ହେଇଯିବ। ଏ ଜୀବନ ମୁଣ୍ଡର ଯନ୍ତ୍ରଣାକୁ ସହିଯିବି ରେ ଜୀବନ। ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ଏକଥା ମୁଁ କେବେ ସହିପାରିବିନି, କେବେ ସହିପାରିବିନି। ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ। ପାଠ ସାଠ ପଢେଇ ରୋହନକୁ ମଣିଷ କରିବ, ଆଉ ଆମ ମାନଙ୍କ ପେଟରେ ଆହାର ଦବ। ତମେ ଏମିତି ଯନ୍ତ୍ରଣା ସହି ଆଉ କେତେ ଦିନ ଘଟିବ? ଏ ଯମୁନା, ଆରେ ତମେ କାହିଁକି ଚିନ୍ତା କରୁଛ? ଚାହୁଁ ଚାହୁଁ 2 ମାସ କୁଆଡେ ବିତିଯିବ। ଆମ ରୋହନ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବ। ଏ ରୋହନ, ଆରେ ତୁ ମୋ କଥା ଜମା ଚିନ୍ତା କରନା। ତୁ କେବଳ ପାଠ ପଢାରେ ମନ ଦେ। ଯେତେବେଳେ ତୋର ଯାହା ଦରକାର ତୁ ମତେ କହିବୁ, ମୁଁ ତତେ ଦେବି। ହେଲେ ପାଠ ପଢି ଡାକ୍ତର ହେଇ ମୋ ସ୍ୱପ୍ନ ପୂରଣ କରିବା ଦରକାର। ନେ, ଏ ଟଙ୍କା ନେ। ଆରେ ନେ। ତମେ ମୋ ପାଇଁ ଯେତିକି ତ୍ୟାଗ କରିଛ ମୁଁ ତୁମ କେବେ ବି ସୁଝି ପାରିବିନି ଭାଇ, କେବେ। ନେ ଧର ଏ ଟଙ୍କା। ଆରେ ଧର କହୁଛି। ଆରେ ପିଲାଟା କେତେ ଦୂରରୁ ଆସିଛି, କିଛି ଖାଇ ନଥିବ। ଯାଅ ତା ପାଇଁ ଖଣ୍ଡିଟା ଖାଇବାକୁ ଦବ।
ଔଷଧ ନ ଲାଗିଲେ ତମ ଭାତ କଣ ହଜମ ହଉନି? ରାନୀ ତୁ ଗଲୁ ରୋହନ ଭାଇ ଏତେ ଦୂରରୁ ଆସିଛି ଆରେ ତାକୁ ଭୋକ ଲାଗିବନି ଯା ଯା ତା ପାଇଁ କଣ ଦିଟା ଖାଇବା ବ୍ୟବସ୍ଥା କରିବି ଆରେ ଯା ଠିକ ଅଛି ଭାଇ ଆସ ଭାଇ ମତେ ବି ପ୍ରବଳ ଭୋକ ଲାଗେ ଏଇଟା ମରୁଆ ଶୀଘ୍ର ଭାଜି ଦେବୁ ମୋ ବି ପେଟ ଭରା ହଁ ଭାଇ ରାନୀ ତୁ ଜୀବନ ମନ ମନ୍ଦିର ନୁହେଁ ସାତ ଜନ୍ମ ପାଇଁ ତମେ ହିଁ ଥିବ